ଭାତ ଛାଡ଼ିହେବ କିନ୍ତୁ ସାଙ୍ଗ ଛାଡ଼ିହେବନି ଏକଥା ପ୍ରାୟ ସମସ୍ତଙ୍କୁ ପିଲାଦିନେ ସାଙ୍ଗ ସହ ଖେଳିବା ହେଉ କିମ୍ବା ଦୁଷ୍ଟାମୀ ପାଇଁ ଶୁଣିବାକୁ ମିଳିଥାଏ। ପ୍ରକୃତରେ ଦୁନିଆର ସବୁ ସମ୍ପର୍କ ଜନ୍ମ ପୂର୍ବରୁ ସ୍ଥିର ହୋଇଥାଏ, କିନ୍ତୁ ସାଙ୍ଗ ଆମେ ନିଜେ ବାଛିଥାଉ। ବନ୍ଧୁତାର ସଂଜ୍ଞା ଦେବା ଖୁବ୍ କଷ୍ଟକର। ପ୍ରକୃତ ବନ୍ଧୁ ଛାଇ ପରି ସବୁ ସମୟରେ ପାଖରେ ଥାଏ, ଯାହା ପାଖରେ ଆମେ ନିଜ ଜୀବନର ପ୍ରତ୍ୟେକ କଥା କହିପାରୁ। ଏହି ବନ୍ଧୁତାକୁ ନେଇ କେତେ କେତେ ଗପ, କବିତା ତଥା ଫିଲ୍ମ ମଧ୍ୟ ହୋଇସାରିଛି। କିନ୍ତୁ ଆଜି ଜଣେ ବ୍ୟକ୍ତି ନିଜ ବନ୍ଧୁତାର ଏଭଳି ପ୍ରମାଣ ଦେଇଛନ୍ତି ଯାହା ସବୁଦିନ ପାଇଁ ବନ୍ଧୁତାର ଶ୍ରେଷ୍ଠ ଉଦାହରଣ ହୋଇ ରହିଯିବ। ବନ୍ଧୁର ବିଚ୍ଛେଦକୁ ସହି ନପାରି ବନ୍ଧୁର ଜୁଇକୁ ଡେଇଁ ଜୀବନ ହାରିଛି ଆଉ ଜଣେ ବନ୍ଧୁ। ବନ୍ଧୁତ୍ୱକୁ ପ୍ରମାଣ କରୁଥିବା ଏଭଳି ଘଟଣା ଆସିଛି ଉତ୍ତରପ୍ରଦେଶ ଫିରୋଜାବାଦରୁ। ଘଟଣା ଅନୁଯାୟୀ ନଗଲାଘାଙ୍ଗର ପୋଲିସ ଷ୍ଟେସନ ଅଞ୍ଚଳର ମାଧିଆ ନଦିଆ ଏବଂ ଗଧିଆ ପଞ୍ଚବତୀ ଗ୍ରାମରେ ଘଟିଛି ଏହି ଘଟଣା। ବିଗତ 30 ବର୍ଷ ଧରି ଏହି ଗ୍ରାମର ଅଶୋକ ଏବଂ ଗୌରବଙ୍କ ମଧ୍ୟରେ ଅତୁଟ ବନ୍ଧୁତା ରହିଥିଲା। ଗାଁର ଲୋକମାନେ ସେମାନଙ୍କୁ ପରସ୍ପରର ଛାଇ ବୋଲି ମଧ୍ୟ କହିଥାନ୍ତି, କାରଣ ଉଭୟ ଅଶୋକ ଏବଂ ଗୌରବ ଗାଁର ଯେକୌଣସି କାର୍ଯ୍ୟକ୍ରମରେ ସାଙ୍ଗ ହୋଇ ଯୋଗ ଦିଅନ୍ତି। ଛୋଟବେଳୁ ଏକାଠି ଖେଳୁଥିଲେ, ଏକାଠି ବସୁଥିଲେ। ଦିନକୁ ଦିନ ଅଧିକ ନିବିଡ଼ ହେଉଥିଲା ଉଭୟଙ୍କ ବନ୍ଧୁତା, କିନ୍ତୁ ହଠାତ୍ ଏହି ସମୟରେ ଉଭୟଙ୍କ ବନ୍ଧୁତାରେ ଆସିଲା ନୂଆ ମୋଡ଼। ଅଶୋକ ଜାଣିବାକୁ ପାଇଲେ ସେ କ୍ୟାନ୍ସରରେ ପୀଡ଼ିତ। ଧୀରେ ଧୀରେ ସେ ଅସୁସ୍ଥ ହେବା ସହ କାମ କରିବାକୁ ମଧ୍ୟ ଯାଇପାରିଲେ ନାହିଁ। ଏକଥା ଗୌରବ ଜାଣିବା ପରେ ସେ ଖୁବ୍ ଭାଙ୍ଗି ପଡ଼ିଲେ। ଅଧିକାଂଶ ସମୟ ସେ ଅଶୋକଙ୍କ ପାଖରେ ବିତାଇଲେ। ଗୌରବ ସବୁବେଳେ ଅଶୋକଙ୍କୁ କହୁଥିଲେ, ତୁ ଚିନ୍ତା କରନି, ତୁ ଖୁବ୍ ଶୀଘ୍ର ଭଲ ହୋଇଯିବୁ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ହଠାତ୍ ଶନିବାର ଦିନ ଆଖି ବୁଜିଦେଲେ ଅଶୋକ। ଗୌରବଙ୍କ ହାତ ଛାଡ଼ି ସବୁଦିନ ପାଇଁ ଶୋଇଗଲେ ଚିରନିଦ୍ରାରେ। ସେପଟେ ଅଶୋକଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ଗୌରବ। ବନ୍ଧୁତାର ବିଚ୍ଛେଦକୁ ସହି ପାରୁନଥିଲେ। ଚତୁର୍ଦ୍ଦିକ ତାଙ୍କୁ ଅନ୍ଧକାର ଦିଶୁଥିଲା। ବନ୍ଧୁ ବିନା କେମିତି ବଞ୍ଚିବେ ସେ ବୁଝିପାରୁନଥିଲେ। କିନ୍ତୁ ସବୁ କୋହକୁ ହୃଦୟରେ ଚାପି ରଖି ବନ୍ଧୁକୁ ଶେଷ ବିଦାୟ ଦେବା ପାଇଁ ପହଞ୍ଚିଥିଲେ ଗୌରବ। ସେଠାରେ କାହାକୁ କିଛି ନ କହି ଗୋଟିଏ କୋଣରେ ସ୍ଥାଣୁ ପାଲଟି ଯାଇଥିଲେ। ସତେ ଯେମିତି କେହି ତାଙ୍କ ଶରୀରରୁ ହୃଦୟକୁ ବାହାର କରିନେଉଛି। ଦିନ ପ୍ରାୟ 11ଟା ବେଳେ ଯମୁନା ନଦୀ କୂଳରେ ଅଶୋକଙ୍କ ଶେଷ କୃତ୍ୟ କରାଗଲା। ସେଠାରେ ଅଶୋକଙ୍କ ଚିତା ଜଳୁଥିବା ବେଳେ ଉପସ୍ଥିତ ଲୋକଙ୍କ ଗହଣରେ ଥିଲେ ଗୌରବ। ଜୁଇ ଜଳିବା ପରେ ଧୀରେ ଧୀରେ ଶବଦାହ ସ୍ଥଳରୁ ଲୋକେ ଫେରିଯାଉଥିଲେ, କିନ୍ତୁ ଆଉ ବନ୍ଧୁକୁ ଛାଡ଼ି ଯାଇପାରିଲେନି ଗୌରବ। ହଠାତ୍ ଡେଇଁ ପଡ଼ିଲେ ବନ୍ଧୁର ଜୁଇକୁ। ଏହା ଦେଖି ପାଖରେ ଥିବା ଲୋକମାନେ ତାଙ୍କୁ ତୁରନ୍ତ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଲେ, କିନ୍ତୁ ଡାକ୍ତର ସେଠାରୁ ତାଙ୍କୁ ଆଗ୍ରା ରେଫର କରିଦେଲେ। ଆଗ୍ରା ଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ସାଥୀ ହୋଇ ଦୁନିଆରୁ ବିଦାୟ ନେଇଗଲେ ଦୁଇ ବନ୍ଧୁ। ଯୁଗ ଯୁଗ ପାଇଁ ବନ୍ଧୁତା ଇତିହାସରେ ଲେଖିଗଲେ ଏକ ନୂଆ କାହାଣୀ।